କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କରିଥିବା ବେଳେ ଆଜି ମାଲକାନଗିରି ଜିଲ୍ଲା ସଦର ମହକୁମା ବ୍ରାହ୍ମଣ ସମାଜକୁ 15 ଲକ୍ଷ ଟଙ୍କା ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଦାନ କରିଛନ୍ତି। ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବ୍ରାହ୍ମଣ ସମାଜ କମିଟି ସଭ୍ୟଙ୍କୁ ନେଇ ଆଗାମୀ 6/6/2023 ତାରିଖ କାର୍ଯ୍ୟକ୍ରମରେ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ ନେଇ ପ୍ରସ୍ତୁତି ବୈଠକ ମାଲକାନଗିରି ପୌରାଞ୍ଚଳ ସ୍ଥିତ ୱାର୍ଡ ନମ୍ବର 5 ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ମଧ୍ୟରେ ବିଜେଡିର ପୂର୍ବତନ ବିଧାୟକ ମାନସ ମାର୍କାମି, ଜିଲ୍ଲା ଆଇନଜୀବୀ ସାମ୍ମୁଖ୍ୟ ସଭାପତି ତଥା ଜିଲ୍ଲା ସାଧାରଣ ସମ୍ପାଦକ ଗୋପାଳ କୃଷ୍ଣ ପଣ୍ଡା, ମାଲକାନଗିରି ଜିଲ୍ଲା ସହ ପର୍ଯ୍ୟବେକ୍ଷକ ସାମୁଏଲ କୁମାର ନାୟକ, ନଗର ସଭାପତି ଡିନାଗା, ବ୍ରାହ୍ମଣ ସମାଜର ଉପସଭାପତି ବ୍ରଜକିଶୋର ପାଲ, ଉପଦେଷ୍ଟା ବଳରାମ ପଣ୍ଡା, ଚାଲଣଗୁଡ଼ା ଜୋନ୍ ସଂଯୋଜକ ତଥା ବ୍ରାହ୍ମଣ ସମାଜ କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପଣ୍ଡା, ସମ୍ପାଦକ ସୀମାଞ୍ଚଳ ପଣ୍ଡା, ତ୍ରିନାଥ ପାଢ଼ୀ, ରାମକୃଷ୍ଣ ଚୌଧୁରୀ, ସୁଧାଂଶୁ ଚୌଧୁରୀ, ପ୍ରମୋଦ ପଣ୍ଡା, ୱାର୍ଡ 1 କାଉନ୍ସିଲର ପେଣ୍ଡ୍ରା ପ୍ରସାଦ ପଣ୍ଡା, ଜିଲ୍ଲା ଯୁବ ଉପସଭାପତି କଣ୍ଠେଶ୍ୱର ପୋଟଲା, ଜିଲ୍ଲା ଯୁବ ସମ୍ପାଦକ ବସନ୍ତ ନାୟକ, କେ ରାହୁଲ, ବି ବିଭୂତିଭୂଷଣ, ରୋନି ସାହିଲ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରି କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।